ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଟ୍ୱିଷ୍ଟ ଆସି ପହଞ୍ଚୁଛି। ଡିଏଫ୍ଙ୍କୁ ନେଇ ବର୍ତ୍ତମାନ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ଘୁରି ବୁଲୁଛି ଆମେ କହିପାରିବା। ଆପଣ ଜାଣିଥିବେ ଯେଉଁ ଯିଏ ଗଙ୍ଗା ପ୍ରଧାନ ରହିଥିଲା କେମିତିକା ଏକ୍ସପୋଜ୍ କରିଥିଲା ଡିଏଫ୍ଙ୍କ ନାଁରେ। ଡିଏଫ୍ ମଧ୍ୟ ତାକୁ ଚାକିରିରୁ ବାହାର କରିଦେଇଥିଲେ କାହିଁକି ନା ରାତି ଅଧରେ ଯେତେବେଳେ ଡିଏଫ୍ ଯାଉଥିଲେ ବିଦ୍ୟାଭାରତୀଙ୍କ ଘରକୁ ତ ସିଏ ଦେଖିଦେଇଥିଲେ। ସେଥି କାରଣରୁ ଗଙ୍ଗା ପ୍ରଧାନଙ୍କୁ ବାହାର କରିଦେଇଥିଲେ ଡିଏଫ୍, ଯାହା କହୁଛନ୍ତି ବର୍ତ୍ତମାନ ଗଙ୍ଗା ପ୍ରଧାନ। ଗଙ୍ଗା ପ୍ରଧାନଙ୍କର ଆହୁରି କହିବା କଥା ଯେ ଯିଏ ଥିଲେ ସୌମ୍ୟରଞ୍ଜନ ସିଏ ଭଲ ଲୋକ ଥିଲେ, ତ ଯେତେବେଳେ ଚାକିରିରୁ ବାହାରି ଯାଇଥିଲେ ତାଙ୍କ ପାଖରେ ପଇସା ନଥିଲା ଅଟୋ କିଣିବା ପାଇଁ। ସୌମ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ପଇସା ଦେଇଥିଲେ ବା ଅଟୋ କିଣିବା ପାଇଁ, କିନ୍ତୁ ଡିଏଫ୍ କୌଣସି ତାଙ୍କୁ ସାହାଯ୍ୟ କରିନଥିଲେ। ଆଉ ଡିଏଫ୍ ଜଣେ ଆମେ କହିପାରିବା ଭଲ ଲୋକ ନୁହନ୍ତି ବୋଲି ଯାହା ସିଧାସିଧି କହିଛନ୍ତି ଯିଏ ରହିଛନ୍ତି ଗଙ୍ଗା ପ୍ରଧାନ, ଡିଏଫ୍ଙ୍କର ପୂର୍ବ ଜଗୁଆଳି। ସେଇ ଗଙ୍ଗା ପ୍ରଧାନଙ୍କ କଥା ଆମେ କହିପାରିବା ବଡ଼ ଏକ୍ସପୋଜ୍ କରିଛନ୍ତି ଡିଏଫ୍ଙ୍କ ନାଁରେ, ଯାହା ଆମେ କହିପାରିବା ଯେଉଁ ରାତି 12 ବେଳେ ଡିଏଫ୍ ଯାଇଥିଲେ ବିଦ୍ୟାଙ୍କ ଘରକୁ। ତା ସହିତ ଆମେ କହିପାରିବା ମର୍ଣ୍ଣିଂ ୱାକ୍ କଥା କହିପାରିବା, ଯେତେବେଳେ ସୌମ୍ୟରଞ୍ଜନ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ କରନ୍ତି ବା ଇଭିନିଂରେ ବୁଲିବା ପାଇଁ ଯାଆନ୍ତି, ସେତେବେଳେ ଛାତ ଉପରୁ ଥାଇ ଡିଏଫ୍ ଦୁଇ ଜଣଙ୍କୁ ଲକ୍ଷ୍ୟ କରନ୍ତି ବା ବିଦ୍ୟାଭାରତୀକୁ ଲକ୍ଷ୍ୟ ନଜର କରନ୍ତି। ଏଇଠି ବର୍ତ୍ତମାନ ଯଦି ଗଙ୍ଗା ପ୍ରଧାନଙ୍କ କଥା ସତ ହୁଏ ତାହେଲେ କାହିଁକି ଅନାଉଥିଲେ ଡିଏଫ୍ ବିଦ୍ୟାଭାରତୀକୁ? କ'ଣ ଯେଉଁ କଥା ଉଠିଛି ଡିଏଫ୍ଙ୍କ ନାଁରେ ଅନୈତିକ ସମ୍ପର୍କକୁ ନେଇ ଯେଉଁ ମାନୁନଥିଲେ ଡିଏଫ୍, କ'ଣ ଏହା ସତ୍ୟ ଆ ଭିତରେ ରହିଛି? ନିଶ୍ଚିତ ଭାବରେ ଆମେ କହିପାରିବା ଗଙ୍ଗା ପ୍ରଧାନ ବର୍ତ୍ତମାନ ଡିଏଫ୍ଙ୍କର ପୁଲ୍ ଖୋଲି ଦେଇଛନ୍ତି। ମର୍ଣ୍ଣିଂ ୱାକ୍ ବେଳର କଥା ଆମେ କହିପାରିବା, ମର୍ଣ୍ଣିଂ ୱାକ୍ ବେଳରେ ବୁଲି ବୁଲି ଚାହୁଁଥିଲେ, ରାତି ଅଧିଆ ମଧ୍ୟ ଯାଉଥିଲେ, ଛାତ ଉପରୁ ବିଦ୍ୟାଭାରତୀକୁ ଅନାଉଥିଲେ। ନିଶ୍ଚିତ ଭାବରେ ଯଦି ଗଙ୍ଗା ପ୍ରଧାନଙ୍କର ଏସବୁ କଥା ସତ ହୁଏ, ଯଦି କ୍ରାଇମବ୍ରାଞ୍ଚ ଗଙ୍ଗା ପ୍ରଧାନଙ୍କୁ ଜେରା କରନ୍ତି ତାହେଲେ କ୍ରାଇମବ୍ରାଞ୍ଚ ଆଗରେ ସବୁ କଥା ମାନିବେ ବୋଲି ଯାହା ଗଙ୍ଗା ପ୍ରଧାନ କହିଛନ୍ତି। ଯଦି ଡିଏଫ୍ଙ୍କ ନାଁରେ ଅଭିଯୋଗ ସତ ହୁଏ ତାହେଲେ ବାକି ରହିଲା କ'ଣ ହେବ ତାଙ୍କର ଅବସ୍ଥା? ନିଶ୍ଚିତ ଭାବରେ ସମୟ ଅପେକ୍ଷା, ତ ଯେ କ'ଣ ନ୍ୟାୟ ମିଳୁଛି ଆଉ ସମୟଙ୍କ ପରିବାରକୁ କ'ଣ ନ୍ୟାୟ ଦେଉଛନ୍ତି ରାଜ୍ୟ ସରକାର, ତାହା ହିଁ ସମସ୍ତଙ୍କର ଅପେକ୍ଷା। ଆପଣମାନଙ୍କୁ କ'ଣ ଲାଗୁଛି ନ୍ୟାୟ କେବେ ମିଳିବ ଆଉ କେତେ ଶୀଘ୍ର ମିଳିବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।